কিছুদিন পূৰ্ব লগাণ লঘুচাপ বৰ্ষা বৰ্তমান সময়ৰ আগকু সম্ভাৱ্য বা যি ভাৱে পূৰ্বানুমান কৰা যাওঁ তিনি তাৰিখ চাৰি তাৰিখ পাঁচ তাৰিখ বিচেচভাৱে বৰ্ষা তীব্ৰতৰ হ'ব যা বৰ্তমান সময়ত চাষী কূল গোটেই প্ৰকাৰ অসন্তোষ দেখা দেই এই ভাল ভাৱে এছি সূচনা ৰমি ৱুটৰ সূচনা ৰচী মানুহ দিয়া যায় সম্পূৰ্ণভাৱে ধানক নিজৰ ক্ষেত্ৰ কাটিকি সম্পূৰ্ণভাৱে ধানক নেবে পলিথিন ঘোড়াই কিন্তু গ্ৰাউণ্ড জিৰ'ৰ বাস্তৱত ভিন্ন এইয়া ভিন্ন হেৰি যে যেতিয়া চাছীটি সেই বৰষ তমাম চাছ কৰি থাকে তাৰপৰ্তী সময়ৰে বহুত কম সময়তে কেমি ধান ভৰণা পোষণ কৰি তাৰ সি উৎপাদন কৰিবি ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ତ ଏଥିପ୍ରତି ଶହ ଶହ ସଂଖ୍ୟାରେ ଚାଷୀ ବର୍ତ୍ତମାନ ସମୟରେ ଜମିରେ ଲାଗିଛନ୍ତି କେମିତି ଧାନ କାଟିବେ ଏବଂ ଧାନକୁ ଉତ୍ପାଦନ କରିବେ କିନ୍ତୁ ଯାହା ସମ୍ଭବପର ହେଉନାହିଁ କିଛି ଚାଷୀ ଅଛନ୍ତି ଆମେ ବର୍ତ୍ତମାନ ରହିଛୁ ରଙ୍ଗେଲୁଣ୍ଡା ବ୍ଲକ ଗଞ୍ଜାମ ଜିଲ୍ଲାରେ ରହିଛୁ କିଛି ଚାଷୀ ଅଛନ୍ତି ଆମେ ପ୍ରତିକ୍ରିୟା ନେବା ମୋ ସା କ'ଣ କହିବେ ଏବେ ଆଗକୁ ବର୍ଷା ଆସୁଛି ପୂର୍ବରୁ ବର୍ଷା ହୋଇଥିଲା କେମିତି କ'ଣ ଏବେ ସ୍ଥିତି ଏବର୍ଷ ବଡ଼ କଷ୍ଟ ଭାଇ ଜାଣିଲ ଆଉ ଧାନ ପାଇଁ ବିଲିକିରି ପାଣିର ତ ସେ ଟାଇମ୍ରେ କିଛି ହେଲାନି ଏବେ ପାଣି ଟାଇମରେ ବି ହେଲାବେଳୁ ଏବେ ଯେଉଁ ବର୍ଷା ଆଇବ ଆଉ ଧାନ ସବୁ ତ କାଟିକିରି ପକାଇଛୁ ଆଉ ବର୍ଷା ଆଇବ ଆଉ ତା ସମୟରେ ଧାନ ସବୁ ଝଡ଼ିକିରି ପୁରା ନଷ୍ଟ ହୋଇଗଲାଣି ହଁ ଆଉ ବହୁତ ଦୁଃଖର କଥା ହଁ ଆଚ୍ଛା ଆଉ କିଛି ଚାଷୀ ଅଛନ୍ତି ଆମେ ପ୍ରତିକ୍ରିୟା ନେବା ଭାଇ ଯେତେବେଳେ ଆପଣ ଚାଷ କରୁଛନ୍ତି ଆମେ ଦେଖୁଛୁ ମଧ୍ୟ ଶହ ଶହ ସଂଖ୍ୟାରେ ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ ଲାଗିଛନ୍ତି ଯେମିତି ଧାନକୁ କେମିତି ଉତ୍ପାଦନ କରିବେ ଏବେ ସମ୍ଭବ ଯେ ଦୁଇ ଦିନ ଭିତରେ ଧାନକୁ କାଟିବା ପୁଣି ଆଉଥରେ ଆପଣଙ୍କର ଖଳାକୁ ନେବା ଆଜ୍ଞା ସମ୍ଭବ ଏବେ ହୋଇପାରିବନି ଆଜି କଟା ହେଉଛି କାଲି ତ ଆମେ ବାନ୍ଧିକରି ଗାଧି କରିପାରୁନୁ ଆଉ ଜା ହେଲା ହେଲେ କ'ଣ ହେଲା କ'ଣ କରିପାରୁ ଏବେ ନହେଲେ ଯାଦିନି ଏ ପୂର୍ବରୁ କାଟା ହେଇଛି ବାନ୍ଧିକିରି ଗାଦି କରିଦେଉ ଏବେ ତ ଆଉ ଆଜି କଟା ହେଉଛି ତମେ ତ ଦେଖୁଛନ୍ତି ଆଜ୍ଞା ଆଉ କିଛି ଗାଦି କରିପାରୁ କି ଆଉ ବର୍ଷା ହେଲେ କି ଜଡ଼ା ହେଲେ ଜ ତ ଆଗୁଡ଼ୁ ଗଲା ଦୁଇ ଜଣ ଚାଷୀ ଆତ୍ମା କାଳ ହେଇଗଲେ ପାଣି ପାଇଁ ବୋଲି ତା ଥରୁ ପାଣି ମନ୍ଦ ହେଲା ରୋଇବିନି ରୋଇବିନି ବେଲୁଥିଲୁ ଲାଷ୍ଟକୁ ରୋଇଲୁ ଲାଷ୍ଟକୁ ଏ ଅବସ୍ଥା ଆଉ କ'ଣ କରିପାରିବୁ ଏବେ ଯେତେବେଳେ ପୂର୍ବରୁ ମଧ୍ୟ ଲଘୁଚାପ ବର୍ଷା ହେଇଥିଲା ସେ ସମୟରେ ତ ଧାନ ନଷ୍ଟ ହୋଇଯାଇଥିବେ ଯେଉଁ କଳା ପଡ଼ିଛି ଧାନ କହୁଥିଲେ ଗଭର୍ଣ୍ଣମେଣ୍ଟର ଚାଷୀ ହେଉଛି ମେରୁଦଣ୍ଡ ଆଚ୍ଛା ତେଣୁ ଏବେ ଯେଉଁ ପ୍ରକାର ବାର୍ଷିକ ଛଅ ଥର ଯଦି ଲଘୁଚାପ ହେବ ତାହେଲେ ଚାଷୀ କୂଳ କ'ଣ କରିପାରିବେ ତେଣୁ ଭାଗ ଚାଷୀ ଆମେମାନେ তেম আদায় কলে ভাগচাষী আমি সম্পৃক্ত হয়ে থাকে তেমন সবু বেলের রই য আবে উপায় কিছু না তেম গভর্নমেন্ট যা রায় নেবে তা আমি সম্পৃক্ত পাই আবার কিছু উপায় না ক্রমিক অজুরি অনেক সবুক বেযোগ হয়ে সারি আজ্ঞা কাটিকি তলে পড়ছে আপনি উঠেবার শক্তি না সবু খি পাখুড়া হয়ে ঝড়িগলানি বেলের অধে রইগলানি আছি চাষী তো লোভ তেমক যা হলে কিছুটা হলে হব বলি আমি মানে সম্পৃক্ত হয়ে রইচু গভর্নমেন্ট নিশ্চিত ভাবে দিন রাতে পরিশ্রম করুক ধান কু উৎপাদন করে দেবে কিন্তু তাহা সম্ভবপর হয়ে পড়ে আজ্ঞা আপনার এ অঞ্চলের চাষ করছেন দেখুঁচ আপনার কুহুব যে বাত্যা আসুচি বর্ষা আসুচি বাত্যা আসলে কন করব আজ আমি এবার কাটিছু আমি এ যাক এবার টেকি বাঁধিলে ধান মন্থ দেমি যাই কৌতে মিল বা সরকার কৌতে আনবলি সরকার তা উপকারত কিছু নেই না সে ধান মন্থুতে তা গমিযাইছে বলতে আমি শুকিয়ে রক্ষিছু শুকিয়ে এবার মেঘ আইলে ভাসিলে ভাসিলা ସରକାର ସାହାଯ୍ୟ ହେଲେ ହେଲେ ଆଉ ନହେଲେ ନାହିଁ ଆଉ ଆତ୍ମହତ୍ୟା କରୁ ଆଉ ନିଶ୍ଚିତ ଭାବେ ଚାଷୀମାନଙ୍କର ଅସନ୍ତୋଷ ମଧ୍ୟ ବେଶ୍ ଦ୍ୱିଗୁଣିତ ହୋଇଯାଇଛି ଏଇଥିପାଇଁ ଯେ ଯେତେବେଳେ ବର୍ଷ ତମାମ ସେମାନେ ଚାଷ କରୁଛନ୍ତି ଗୋଟିଏ ପଟେ ପାରିଶ୍ରମିକ ଶ୍ରମିକମାନଙ୍କୁ ଦେଉଛନ୍ତି ନିଜେ ପରିଶ୍ରମ କରୁଛନ୍ତି କିନ୍ତୁ ଅନ୍ୟପଟେ ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଉଛନ୍ତି শহশ একর চাষ জমি এমিটি যেভাবে ভাবে ধান কটা যাই মাত্র গোটিয়ে দুই দিন ভিতরে ধান কটা যাই যা চিত্র বায়ন করুছি এবং বিশেষভাবে যে লঘুচাপ যাই পূর্ব সে বহু ধান গছ নষ্ট হয়েছে এমতি কি মাটিরে মিশিছি তো এই পরিপ্রেক্ষী দেখবা বর্তমান পুঁ আউথে বর্ষা আসুচি পুজি তিন তিখ অপরাহ অথবা চারি তারিখ দিন তমাম বর্ষা আসুচি তা বর্তমান চাষী কূল হাহ পরিস্থিতি সৃষ্টি হয়েছে যে কমিটি ভরণ পোষণ করবে କେମିତି ସେମାନଙ୍କର ବର୍ଷକର ଫସଲ ଉତ୍ପାଦନ କରିବେ ଏହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯଦିଓ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଉଛି ବାରମ୍ବାର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଚାଷୀମାନେ ଧାନ ଆଣିଦିଅନ୍ତୁ କିନ୍ତୁ ଏହା ସମ୍ଭବପର ହୋଇପାରୁନାହିଁ ଆଶା କରିବା ଏଥିପ୍ରତି ସରକାର ଦୃଷ୍ଟି ଦେବେ ଏବଂ ଚଳିତ ବର୍ଷର ଆଗାମୀ ବର୍ଷା ନିଶ୍ଚିତ ଭାବେ ଚାଷୀଙ୍କୁ କ୍ଷତିଗ୍ରସ୍ତରେ ପକାଇବ ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପିନ୍ଦାବନ ନାହାକ ଅର୍ଗସ ନ୍ୟୁଜ୍